ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଅନୁ ଓ ପ୍ରାପ୍ତି ଦୁହେଁ ଦୁହିଁଙ୍କର ମନ କଥା କହିବା ପାଇଁ ଅନୁ ଏକ ଗେମ୍ ଷ୍ଟାର୍ଟ କରୁଛନ୍ତି ଓ କହୁଛନ୍ତି ଏ ଗେମ୍ରେ ଯିଏ ହାରିବ ସିଏ ତାଙ୍କ ମନ କଥା ଆଗ କହିବ। ସେପଟେ ଆଦ୍ୟା ତାଙ୍କ ମାଆକୁ ପଚାରୁଛନ୍ତି ଜ୍ୟୋତିଷ ପ୍ରିୟାଂଶୁ ମ୍ୟାରେଜ ବିଷୟରେ କ'ଣ କହିଲେ ଓ ପରେ ପ୍ରମିଳା ଦେବୀ ଆଦ୍ୟାଙ୍କୁ କହୁଛନ୍ତି, ଜ୍ୟୋତିଷ କହିଲେ ପ୍ରିୟାଂଶୁର ମ୍ୟାରେଜ ପୂର୍ବରୁ ଏ ଘରେ ଗୋଟେ ବହୁତ ବଡ଼ ଝଡ଼ ସୃଷ୍ଟି ହେବ। ଓ ଏ କଥା ଶୁଣି ଆଦ୍ୟା ବହୁତ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ପ୍ରାପ୍ତି ପ୍ରିୟାଂଶୁକୁ କାଢ଼ା ପିଆଉଛନ୍ତି ଓ ଏହାପରେ ପ୍ରାପ୍ତି ପ୍ରିୟାଂଶୁକୁ କହୁଛନ୍ତି, ଏ ସବୁତିକ ନ ପିଲା ପର୍ଯ୍ୟନ୍ତ ମୁଁ ଏଠୁ ଜମାରୁ ବି ଯିବିନି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରିୟାଂଶୁଙ୍କର ମ୍ୟାରେଜ ପ୍ରାପ୍ତି ନା ଫ୍ଲୋରା, କାହା ସହିତ ହେଲେ ଯୋଡ଼ିଟି ଏକ ନମ୍ବର ହେବ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଓ ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।